ମ୍ୟାନେଜର ଦିନେଶ କଲେ ବଡ଼ ଖୁଲାସା। ସବୁ ସତ ମାନିଲେ ମ୍ୟାନେଜର ଦିନେଶ। ଅର୍ପିତାଙ୍କ ପ୍ରେମରେ ପଡ଼ିଥିଲେ ହ୍ୟୁମାନ ସାଗର। ଅର୍ପିତାଙ୍କ ପୋଲ୍ ଖୋଲିଦେଲେ ମ୍ୟାନେଜର ଦିନେଶ। ହଁ ଦର୍ଶକ ବନ୍ଧୁ, ଏତେ ଦିନ ପରେ ସତ ସବୁ ସାମ୍ନାକୁ ଆସିଲା। କଥାରେ ଅଛି ପରା, ଚୋର ଘର କେବେ ବି ଅନ୍ଧାର ରହେନି। ଚୋର ଯେଉଁଠି ଲୁଚିଲେ ବି ଦିନେ ନା ଦିନେ ଧରା ପଡ଼େ। ସେହିପରି ବର୍ତ୍ତମାନ ଏବେ ଆସ୍ତେ ଆସ୍ତେ ସତ ସାମ୍ନାକୁ ଆସିଲାଣି। ଆଉ ଏକ ସତ ଏବେ ସାମ୍ନାକୁ ଆସିଛି କି ଦିନେଶ ବା ହ୍ୟୁମାନଙ୍କ ମ୍ୟାନେଜର ନିଜ ମୁହଁରେ ସତ ମାନିଲେ। ଦିନେଶ କହୁଛନ୍ତି କି ନିଆଁ ନଥିଲେ ଆଜ୍ଞା ଧୂଆଁ ତ ବାହାରିବ ନାହିଁ। ହ୍ୟୁମାନଙ୍କ ସବୁ ଟଙ୍କା କଥା ମୁଁ ବୁଝୁଥିଲି। ସବୁ ଟଙ୍କାକୁ ସେ ଭାଗ ବାଣ୍ଟି ସମସ୍ତଙ୍କୁ ଦେଉଥିଲେ ଓ ନିଜର ସେ ପାରିଶ୍ରମିକ ରଖୁଥିଲେ। ଦର୍ଶକ ବନ୍ଧୁ, ଯଦି ସବୁ ଟଙ୍କା ଦିନେଶ ବୁଝୁଥିଲେ, ତେବେ ହ୍ୟୁମାନଙ୍କ ସବୁ ଟଙ୍କା କୁଆଡ଼େ ଗଲା? ହ୍ୟୁମାନଙ୍କ ନିଜସ୍ୱ ଘର ଖଣ୍ଡେ ବି କରିନାହାନ୍ତି। ନିଜ ନାଁରେ ଖଣ୍ଡେ ଜାଗା ବି ନାହିଁ। ଏମିତିରେ ବି ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀ ବି ତାଙ୍କ ପାଖରେ ନଥିଲେ ଏବଂ ତାଙ୍କ ମାଆ ବି ତାଙ୍କ ପାଖରେ ନଥିଲେ। ତେବେ ହ୍ୟୁମାନଙ୍କ ସବୁ ଟଙ୍କା ଖର୍ଚ୍ଚ କେଉଁ ବାଣ୍ଟରେ ଗଲେ? ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବୁ କି ଦିନେଶ କହିଲେ କି ହ୍ୟୁମାନ ସାଗର ପ୍ରେମ ସମ୍ପର୍କରେ ଥିଲେ। ଏଥିରୁ ଆପଣମାନେ ତ ଜାଣିଥିବେ କି ହ୍ୟୁମାନ ସାଗର କାହା ସହ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ଆଜ୍ଞା, ପ୍ରେମ ସମସ୍ତଙ୍କୁ ଅନ୍ଧ କରିଦିଏ। ଯେମିତିକି ଆଜି ଓଡ଼ିଶାର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅନ୍ଧ ହୋଇଯାଇଛନ୍ତି। ହଁ ଆଜ୍ଞା, ପ୍ରେମରେ ଅନ୍ଧ ହୋଇ ହ୍ୟୁମାନ ସାଗର ଅର୍ପିତାଙ୍କ ନାଁରେ ଗୋଟିଏ ଘର ରଖିଥିଲେ ଏବଂ ନିଜ ନାଁରେ ଘର ନଥାଉ କିନ୍ତୁ ତାଙ୍କ ବାନ୍ଧବୀ ଅର୍ପିତାଙ୍କ ପାଇଁ ସେ ଘର ମୁଦି ଆଦି ଗିଫ୍ଟ କରିଥିଲେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଏବଂ ଅର୍ପିତା ଚୌଧୁରୀ ଲିଭିଂ ରିଲେସନସିପ୍ରେ ଥିଲେ ବୋଲି ଜାଣିଥିଲେ ତାଙ୍କ ପତ୍ନୀ ଶ୍ରିୟା। କିନ୍ତୁ ସେ ହ୍ୟୁମାନଙ୍କୁ ବାରଣ ନ କରି ସେ ଅଲଗା ଯାଇ ନିଜ ପୁଅକୁ ନେଇ ରହୁଥିଲେ, ଯାହାଫଳରେ ତାର ଫାଇଦା ଉଠାଇଥିଲେ ଅର୍ପିତା। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି କି ହ୍ୟୁମାନଙ୍କ ମୃତ୍ୟୁ ପରେ କୁଆଡ଼େ ଗଲେ ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ ଯଦି ନିର୍ଦ୍ଦୋଷ, ତାହେଲେ ସେ କାହିଁକି ଆସି ନିଜର ପ୍ରତିବାଦ ରଖୁନାହାନ୍ତି? କାହିଁକି ସେ ପ୍ରେସ୍ ମିଟ୍ କରୁନାହାନ୍ତି? ଏଥିରୁ ଆପଣମାନେ ତ ସବୁ ଜାଣିପାରୁଥିବେ କି ହ୍ୟୁମାନଙ୍କ ମୃତ୍ୟୁର ଦାୟୀ କିଏ। କାରଣ ହ୍ୟୁମାନଙ୍କ ପତ୍ନୀ ଚାଲିଯିବା ପରେ ହ୍ୟୁମାନ ଏକଲା ହୋଇଯାଇଥିଲେ। ଏପଟେ ତାଙ୍କ ମାଆ ବି ଅଲଗା ରହୁଥିଲେ, କାରଣ ତାଙ୍କ ମାଆ ଜଣେ ଶିକ୍ଷୟିତ୍ରୀ ଥିଲେ, ଯାହାଫଳରେ ହ୍ୟୁମାନ ପୁରା ଦୁଃଖରେ ଥିଲେ। ପରେ ପରେ ଅର୍ପିତା ମଧ୍ୟ ହ୍ୟୁମାନଙ୍କ ସହ ପ୍ରେମ ସମ୍ପର୍କ ରଖି ପରେ ନିଜର ଫାଇଦା ପୂରଣ ହେଲା ପରେ ଅର୍ପିତା ଅଲଗା ଟୋକା ସହ ବୁଲୁଥିଲେ। ଆଉ ଏହା ସବୁ ଦେଖି ହ୍ୟୁମାନ ସହ୍ୟ କରିପାରିନଥିଲେ, ଯାହାଫଳରେ ସେ ବାଧ୍ୟ ହୋଇ ଡ୍ରିଙ୍କ କରୁଥିଲେ। ଆଉ ଅତ୍ୟଧିକ ଡ୍ରିଙ୍କ କରିବା ଫଳରେ ତାଙ୍କର ଲିଭର ପ୍ରୋବ୍ଲେମ୍ ହୋଇଥିଲା। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁର ମାସେ ପରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ମୁହଁ ଖୋଲିଲେ ଆଉ ସବୁ ସତ କହିଲେ। ବର୍ତ୍ତମାନ ସମୟରେ ଦିନେଶ ଗଣମାଧ୍ୟମରେ ଖୋଲିକି ସବୁ ସତ କହିଦେଲେ ଗୋଟି ଗୋଟି କରି। ସବୁ ସତ କହିଲେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା। ଏବେ ଓଡ଼ିଶାବାସୀ ଶବ୍ଦ ଦିନେଶ କହିଥିବା କଥା ଶୁଣି ହ୍ୟୁମାନ ସାଗର ଯାହାକୁ ଲୋକେ ଆଜି ବି ଝୁରୁଛନ୍ତି ଏବଂ ଯାହାଙ୍କ ମୂର୍ତ୍ତିକୁ ଲୋକେ ଆଜି ବି ଗ୍ରହଣ କରିପାରୁନାହାନ୍ତି, ସେହି ହ୍ୟୁମାନ ସାଗର ଅର୍ପିତାଙ୍କ ପ୍ରେମରେ ପଡ଼ିଥିଲେ। ଗଣମାଧ୍ୟମରେ ବଡ଼ ଖୁଲାସା କରି ଦିନେଶ ବେହେରା ଅଜଣା ସତକୁ ସାମ୍ନାକୁ ଆଣିଛନ୍ତି। ଦିନେଶ ବେହେରା କହୁଛନ୍ତି କି ହ୍ୟୁମାନ ସାଗର ଅତି ସରଳ ଓ ନିଷ୍କପଟ ମଣିଷଟିଏ। ସେ କାହାରି ଉପରେ କେବେ ରାଗନ୍ତି ନାହିଁ। ପରିବାରକୁ ବହୁତ ଅଧିକ ଭଲ ପାଉଥିଲେ ହ୍ୟୁମାନ ସାଗର। ସବୁବେଳେ ମଜାମସ୍ତିରେ ଭରି ରହିବା ପାଇଁ ପସନ୍ଦ କରୁଥିଲେ ହ୍ୟୁମାନ ସାଗର। କିନ୍ତୁ କିଛି ଲୋକେ ହ୍ୟୁମାନ ସାଗରଙ୍କ ଏହି ଖୁସିକୁ ଦେଖି ସହିପାରୁନଥିଲେ। ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ିଲା ବେଳେ ଆରମ୍ଭ ହୋଇଗଲା ହ୍ୟୁମାନଙ୍କୁ ବଦନାମ କରିବା ପାଇଁ। ଆଉ ତାପରେ ପରିବାର ମଧ୍ୟରେ ବିବାଦ ଓ ଝଡ଼ ସୃଷ୍ଟି ହେଲା। ତାପରେ ହ୍ୟୁମାନ ସାଗର ପୁରା ଭାଙ୍ଗି ପଡ଼ିଲେ, କାରଣ ତାଙ୍କ ପତ୍ନୀ ତାଙ୍କ ଝିଅକୁ ନେଇ ଚାଲିଗଲେ। ହ୍ୟୁମାନ ସାଗର ଜଣେ ଭଲ ମଣିଷ ଓ ତାଙ୍କୁ ଚାପ ପକାଇ ତାଙ୍କୁ ଡିପ୍ରେସନ୍ କରିବାକୁ ଅନେକ ଲୋକ ଚେଷ୍ଟା କରୁଥିଲେ ବୋଲି କହିଛନ୍ତି ଗଣମାଧ୍ୟମରେ ଦିନେଶ ବେହେରା। ଆଉ ଏହା ସହ ସେ ଅର୍ପିତାଙ୍କ ନାଁରେ ମଧ୍ୟ କହିଛନ୍ତି କି ଅର୍ପିତାଙ୍କ ସହ ପ୍ରେମ ସମ୍ପର୍କ ଥିଲେ ହ୍ୟୁମାନ ସାଗର। ସ୍ତ୍ରୀ ଓ ଝିଅ ଦୂରେଇ ଯିବା ପରେ ମାନସିକ ଚାପରେ ହ୍ୟୁମାନ ସାଗର ସବୁବେଳେ ଦୁଃଖରେ ବୁଡ଼ି ରହୁଥିଲେ। ଆଉ ଶେଷରେ ଯନ୍ତ୍ରଣା, କଷ୍ଟ, ନିନ୍ଦା, ଅପମାନ ସହି ସହି ହ୍ୟୁମାନ ସାଗର ଆରପାରିକୁ ଚାଲିଗଲେ।